ଯେମିତି ବାତ୍ୟା ଆସିଲେ ଟିକେ ଓଡ଼ିଶା ଆଡ଼କୁ ଯେମିତି ହେଲେ ଟିକେ ଆସେ ତ ମୋ ରୁମ୍କୁ ଆମ ଘର ଲୋକ ହୁଅନ୍ତୁ ବା ମୋ ସାଙ୍ଗମାନେ ଯିଏ ଆସିଲେ ବି ମୁଁ ତାଙ୍କୁ ଟିକେ ତାଳଚେର ରାଜବାଟୀ ନେଇକି ଦେଖେଇଦିଏ। ତ ଆଜି ଆମେ ଯାଇଥିଲୁ ତାଳଚେର ରାଜବାଟୀ ସନ୍ଧ୍ୟାବେଳେ। ତ ମୋ ରୁମ୍କୁ ଆସିଥିଲେ ଆମର ଜଣେ ଦିଦି ଯିଏକି ମୋ ସହିତ ଯେତେବେଳେ ଆମେ ଟ୍ରେନିଂ ନେଉଥିଲୁ ଆର୍ଏନ୍ଟିରେ ତ ଆମେ ସାଙ୍ଗ ହୋଇକି ସେତେବେଳେ ପଢ଼ୁଥିଲୁ। ତ 7 ବର୍ଷ ପ୍ରାୟ 7 ବର୍ଷ ପାଖାପାଖି ହେବ ଆମେ ଦେଖାଇଥିଲୁ ଯେହେତୁ ଦିଦି ଏଇଠି ଆମର 8 ମଲ୍ଲିକରେ ଜଏନ୍ କରିଛନ୍ତି ଜେଟିରେ। ତ ସେ ଆସିଥିଲେ ଆଉ ଆମ ଲକ୍ଷ୍ମୀ ମ୍ୟାଡ଼ାମ୍ ତ ତାଙ୍କ ମିଶିକି ଆମେ 3 ଜଣ ଯାଇଥିଲୁ ତାଙ୍କ ସ୍କୁଟିରେ। ଏଇଠି ସବୁ ଟିକେ ଫଟୋ ଉଠାଉଠି କଲୁ। ଚାଲିଲେ ଆମ ଡ୍ରାଇଭର ମ୍ୟାଡ଼ାମ୍ ପୁରା ଓନି ବାନ୍ଧି ପୁରା ରେଡ଼ି। ତାପରେ ଆମେ ଟିକେ ମାର୍କେଟ ଯିବୁ। ଦିଦି ବସିଲେ ତାପରେ ମୁଁ ବସିବି। 3 ଜଣ ବସିଲୁ ଚାଲିଲୁ ଏବେ ଟିକେ ମାର୍କେଟ। ବର୍ଷା ସେତେବେଳେ ଟିକେ ଟିକେ ଉଠେଇଥାଏ ତଥାପି ଯେହେତୁ କାଲି ଦିଦି ପଳେଇବେ ଆମେ କହିଲୁ ସେ ବର୍ଷା ଟିକେ ହେଲେ କୋଉଠି ପଛେ ରହିଯିବା। ଏପର୍ଯ୍ୟନ୍ତ କିନ୍ତୁ ବର୍ଷା ହେଇନି ଯେହେତୁ ଘଡ଼ଘଡ଼ି ଟିକେ ଟିକେ ମାରିଥିଲା ଆଉ ବର୍ଷାଟା ଆସିବୁ ଆସିବୁ ହେଉଥାଏ। ସ୍କୁଟିରେ ଦେଖନ୍ତୁ ଟିକେ ବିଜୁଳି ବି ମାରୁଛି। ଟିକେ ଟିକେ ବର୍ଷା ଠୋପା ଟିକେ ପଡ଼ିଲା। ଦେଖନ୍ତୁ ଏଇଟା ଫାଷ୍ଟ ଗେଟ୍ କେତେ ସୁନ୍ଦର ଦେଖାଯାଉଛି ଯେଉଁଟାକି ଏବେ ରିନୋଭେସନ୍ ୱାର୍କ କିଛି ଦିନ ପୂର୍ବରୁ ହେଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବର୍ଷା ଠୋପା ଠୋପା ପଡ଼ିଲା ସିଟ୍ରେ। ତ ଆମେ ସେଥିପାଇଁ ଡରିକି ପଳେଇଲୁ ଟିକେ ସପିଂ ମଲ୍ ଭିତରକୁ ବର୍ଷା ଛାଡ଼ିଲେ ବାହାରିବୁ ବୋଲି। କିଛି କିଣିବାର ନଥିଲା ଏମିତି ବର୍ଷାରେ କାହିଁ ବାହାରେ ଓଦା ହେବୁ ଏଠି ବୁଲିବା ସହିତ ବର୍ଷା ବି ସରିଗଲା ପରେ ବାହାରିବୁ ବୋଲି ଦେଖନ୍ତୁ ବୁଲିବାକୁ ଟିକେ ପଶିଗଲୁ ଭିତରେ। ଏମାନେ 2 ଜଣ ଦେଖନ୍ତୁ କୁଆଡ଼େ ବୁଲୁଛନ୍ତି। କେଉଁଠି କିଏ ବ୍ୟାଣ୍ଡ ଦେଖିଲାଣି କିଏ କ୍ଲିପ୍ ଦେଖିଲାଣି ଏଠୁ ପୁଣି ଉପରେ କିड्स ୱେର୍ କି ସେପଟକୁ ଦେଖନ୍ତୁ ଗଲେଣି ସବୁ। ତ ମୁଁ ବି ତାଙ୍କ ପଛେ ପଛେ ଚାଲିଲି। ଦେଖନ୍ତୁ ଗୋଟେ ଛୋଟ ଛୁଆର ଡ୍ରେସ୍ ଧରିକି ଇଏ କହୁଛନ୍ତି ଆମେ ଦିନରେ ପୁଣି ପିଲାଦିନକୁ ଫେରି ଯାଆନ୍ତି ଏ ଡ୍ରେସ୍ ପିନ୍ଧନ୍ତେ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ବି ତାଙ୍କ ସାଙ୍ଗେ ଟିକେ ଯୋଗ ଦେଇଦେଲି। ଦେଖୁଥିଲୁ ଟିକେ ଛୋଟ ଝିଅଟିର ଡ୍ରେସ୍ ଗୋଟେ କେତେ ବଢ଼ିଆ ହେଇଛି କହୁଛନ୍ତି ମ୍ୟାଡ଼ାମ୍। କହୁଛନ୍ତି ମୋର ବହୁତ ପିନ୍ଧିବାର ଏମିତି ଇଚ୍ଛା ସେତେବେଳେ ପିନ୍ଧି ନାହାନ୍ତି ଏବେ ଛୋଟ ଛୁଆ ହେଇଗଲେ ପିନ୍ଧିବେ ବୋଲି କହୁଛନ୍ତି। ଦେଖନ୍ତୁ ସବୁ ଛୁଆଙ୍କ ଜିନିଷ ଖାଲି ଲାଗିଲୁ ଯାଇକି ଟିକେ କେତେ କୁନି କୁନି ସୁନ୍ଦର ସୁନ୍ଦର ବ୍ୟାଗ୍ ହେଇଛି ହ୍ୟାଣ୍ଡ ବ୍ୟାଗ୍। ଏଠି ଟିକେ ଦିଦିଙ୍କ ଝିଅ ପାଇଁ ଗୋଟେ ନେବୁ ବୋଲି ବ୍ୟାଗ୍ ଟିକେ ଦେଖୁଥିଲୁ। 200 ଟଙ୍କାରେ ଭଲ ବ୍ୟାଗ୍ ଦେଖାଯାଉଥିଲା। କଣ୍ଢେଇ ବି ହେଇଛି ଛୁଆମାନଙ୍କୁ ବହୁତ ପସନ୍ଦ ଲାଗିବ। ଦେଖନ୍ତୁ ଆମେ ଏଇ ଭ୍ୟାନିଟି ବି ଦେଖୁଥିଲୁ ଟିକେ ଆଣିବା ପାଇଁ କିନ୍ତୁ ତାର ଚେନ୍ ସିଷ୍ଟମ୍ଟା ଟିକେ ଏତେ ଭଲ ନଥିଲା ବୋଲି ପୁଣି ରଖିଦେଲୁ। ତ ଆମେ ଭାବୁଥିଲୁ ଯେ ଚେନ୍ଟା ଡବଲ୍ ଚେନ୍ ଥିବ ସେ ଭିତରେ ଦେଖିଲା ବେଳକୁ ସେମିତି କିଛି ନଥିଲା ଗୋଟେ ସିଙ୍ଗଲ୍ ଥିଲା ଜଷ୍ଟ। ଏଇଟା ଆଣିଲୁ ଦିଦିଙ୍କ ଝିଅ ପାଇଁ। ମୁଁ କହିଲି ଗୋଟେ ଆସିଛ ମାଉସୀ ଘରକୁ ଝିଅକୁ ପଚାରିଲେ ପୁଣି କ'ଣ ପାଇଁ ତା ପାଇଁ ପୁଣି କିଛି ନେବାକୁ ପଡ଼ିବ ନା ନାହିଁ। ଦିଦି ମନା କରିଥିଲେ କିନ୍ତୁ ଏଇଟା ତାଙ୍କ ଝିଅ ପାଇଁ ଏଇଟା ଆଣିଲୁ ଯେଉଁଟାକି କଣ୍ଢେଇଟା ବଢ଼ିଆ ସୁନ୍ଦର ଲାଗିବ ତାକୁ ଆଉ ମୋତେ ତ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ ପୁଣି ପଦାକୁ ଆସିଲୁ ତଥାପି ଟିକେ ଟିକେ ବର୍ଷା ପଡ଼ୁଥାଏ। ତାପରେ ଏଇଠି ପାଖରେ ଗୋଟେ ଭଲ ଆଉ ପୂର୍ବରୁ ଥରେ ଏଇଠି ଖାଇଥିଲୁ ବରା ତରକାରୀ ଟିକେ ଭଲ ଟେଷ୍ଟ ଥିଲା। ଦୋକାନ ରୋଡ଼ ସାଇଡ଼୍ରୁ ଦୋକାନ ହେଲେ ବହୁତ ଟେଷ୍ଟ ଲାଗୁଥିଲା। ତ ଟିକେ ବର୍ଷା ପାଗରେ ଟିକେ ଗରମ ଗରମ ଟିକେ ପିଆଜି ଖାଇବା ପାଇଁ ଗଲୁ ଭାରି। ପିଆଜି ତରକାରୀ ଦେଖନ୍ତୁ ଆମେ 3 ଜଣ ମିଶିକି ଟିକେ ଖାଇଦେଲୁ। ଯେହେତୁ ଟିକେ ବର୍ଷା ପାଗ ଥିଲା ଆଉ ବଢ଼ିଆ ଲାଗୁଥିଲା। ଦେଖନ୍ତୁ ବର୍ଷା ବି ଏବେ ଟିକେ ଟିକେ ହେଉଛି କିନ୍ତୁ ରହିଲେ କାଳେ ପୁଣି ବର୍ଷା ଅଧିକ ହେବ ସେଥିପାଇଁ ଆମେ ତରତର ହେଇକି ଯିବା ପାଇଁ ବାହାରୁଥିଲୁ। କାହିଁକିନା ଯଦି ଅଧିକ ଜୋରରେ ପୁଣି ଘଡ଼ଘଡ଼ି ବିଜୁଳି ଫୁଜୁଳି ମାରିବ ଯାଇ ହେବନି। ତ ରାତିରେ ଆଉ ରୋଷେଇ କରିବୁନି ବୋଲି ଭାବିକି ଦୋସା ଟିକେ ନେଇଯିବୁ ବୋଲି ଭାବିକି ଆସି ଗାଙ୍ଗୁରାମ ଦୋସା ଦୋକାନରେ ଟିକେ ପହଞ୍ଚିଗଲୁ। ଦେଖନ୍ତୁ ଏଇଠି ବାବୁ ଗାଙ୍ଗୁରାମ ଷ୍ଟୋର୍ ଯେଉଁଟାକି ସୁଇଟ୍ସ ବି ମିଳୁଛି ଦୋସା ବି ମିଳୁଛି। ତ ଟିକେ ଦୋସା ପାଖକୁ ନେଇକି ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ ଟିକେ ମିଠା ସବୁ ବିକ୍ରି ହେଉଛି। ତାପରେ ଦୋସା ଯେଉଁ ଅର୍ଡ଼ର ଦେଇଥିଲୁ ଆଣି ସାରିଲୁ। ଏବେ ପୁଣି ଚାଲିଲୁ ଜଲ୍ଦି କେମିତି ଘରେ ପହଞ୍ଚି ଯାଉ ବର୍ଷା ଜୋର ହେବା ପୂର୍ବରୁ। ଦିଦି ଦୋସା ଧରିଛନ୍ତି। ଦେଖନ୍ତୁ ବର୍ଷା ବି ଟିକେ ଟିକେ ପଡ଼ୁଛି ସେତେବେଳକୁ। ଗାଡ଼ି ଆଗରେ ଟଙ୍ଗେଇ ଦେଲୁ ଦୋସା। ଏବେ ଚାଲିଲୁ ଆମେ ଘରକୁ ଯିବୁ। ଦିଦି ଟିକେ ଫୋନ୍ଟା ଧରିଦେଲେ ଆଗରୁ ଟିକେ ଭିଡ଼ିଓଟା ଭଲସେ ହେଇପାରୁନଥିଲା। ଆମ ଡ୍ରାଇଭର ମ୍ୟାଡ଼ାମଙ୍କର କି ହସ। 3 ଜଣ ତ ଗାଡ଼ିରେ ବସିବା କଥା ନୁହେଁ କିନ୍ତୁ କ'ଣ କରିବୁ ଆଉ ତ ଗାଡ଼ି ସ୍କୁଟି ନାହିଁ ଗୋଟେ ସ୍କୁଟିରେ 3 ଜଣ ବୁଲିଗଲୁ। ଦେଖନ୍ତୁ ଆମେ ଏଠି ଫେରିଲୁ ରାତିରେ ରୁମ୍ରେ ଆମ ରୁମ୍ ପାଖାପାଖି ପହଞ୍ଚିଗଲୁ।
तो मैडम एबे जीवे रूम रे गाड़ीटा थोईकी आसवे तापर सांग होइक आम खाइबू तो आम फोन भी दिदा रखा मैडम देखते गले रूम रे गाड़ीटा रखिदे आसवे आम पशिलु भितर को जहा वर्षा हवा पूर्व पहुँची गलु दीदी को मन भारी खुशी हाँ पूरा बुलाटा मस्त कहते फिटा हम अंधार लाइट दिहला तो पड़ी रखीदबा दोसा रखीदे आम फ्रेश हवा को पलैलु मैडम देखो तापर अध घंटे घंटे पर मैडम आसिले तापर 3 जन जाक टिके खाईदेलु तापर राति खटी तापर सोई पड़ू धन्यवाद।